ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଶିଶୁ ଉଦ୍ୟାନଟି। ଛୋଟ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜୀବଜନ୍ତୁମାନଙ୍କ ପାଇଁ ଚରା ଭୂଇଁ ପାଲଟିଛି। ପିଲାମାନଙ୍କ ପାଇଁ ରହିଥିବା ଖେଳଣାଗୁଡ଼ିକ ବ୍ୟବହାର ନ ହୋଇ ଏବେ ସେଗୁଡ଼ିକରେ ଗଛ ମାଡ଼ିଯିବା ସହିତ ଭାଙ୍ଗିରୁଜି ଯିବାକୁ ବସିଲାଣି। ଏହି ଶିଶୁ ଉଦ୍ୟାନଟି 2018 ଶିଶୁ ଦିବସ ଦିନ ଉଦ୍ଘାଟନ କରାଯାଇଥିଲା। ପିଲାମାନେ ଏଠାକୁ ଆସି ବେଶ୍ ଖୁସି ଅନୁଭବ କରୁଥିଲେ, କିନ୍ତୁ ଏହା କିଛିଦିନ ଠିକ୍ରେ ଚାଲିଥିଲା, ପରେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିବା ପରେ ଏବେ ବନ୍ଦ ରହିଛି। ଡାକ୍ତରଖାନାର ପଛ ଭାଗରେ ଯେଉଁଠିକି ପୂର୍ବରୁ ଛୁଞ୍ଚି ଫିଙ୍ଗା ହେଉଥିଲା, ଯେଉଁଠି ଡାଇରିଆ ୱାର୍ଡ଼ ଅଛି, ଯେଉଁଠି କରୋନା ଟେଷ୍ଟ ହେଉଛି, ସେଇ ଜାଗାରେ ଶିଶୁ ଉଦ୍ୟାନ ହେବାଟା କେତେ ଦୂର ଯଥାର୍ଥ ସେଇଟା ସରକାର ନିଜେ ଚିନ୍ତା କରିବେ। ସରକାରଙ୍କର କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଉଛି ଏବଂ ସେ ଉଦ୍ୟାନଟି ଆଜି ଅବହେଳିତ ଅବସ୍ଥା ହୋଇକି ପଡ଼ିଛି। ଯେଉଁ ଉଦ୍ୟାନଟାକୁ ଆମମାନଙ୍କର ପିଲାମାନେ ୟୁଜ୍ କରିବା କଥା, ଯେଉଁମାନେ ପିଲାମାନେ ଖେଳକୁଦ କରିବା କଥା, ସେଇଟା ପୁରା ଅବହେଳିତ ଅବସ୍ଥା ହୋଇକି ପଡ଼ିଛି। ଯଦି ତା'ର ସେଇ ହସ୍ପିଟାଲ ଅପର ସାଇଡ଼୍ରେ ଯଦି କରାହେଇଥାନ୍ତା ତାହେଲେ ହେଇଥାନ୍ତା। ଆପଣମାନେ କୁହନ୍ତୁ, ସେଇଠି ଯକ୍ଷ୍ମା ରୋଗୀ ରହିବେ, ସେଇଠି କୋଭିଡ଼ ଟେଷ୍ଟ ହେବ, ସେଇଠି ଅଳିଆ ଆବର୍ଜନା ପଡ଼ିବ, ସେଇଠି କେବେ ପିଲାମାନଙ୍କର ସୁରକ୍ଷିତ ଜାଗା କି? ସେ ଜାଗା ତ ଏଠି ନୀଳଗିରି ପ୍ରଶାସନକୁ ଆଖିକି ପଡ଼ିଲାନି, ଏଠି ଲୋକ ପ୍ରତିନିଧି ରହିଲେ ତାଙ୍କର ଦୂରଦୃଷ୍ଟିର ଅଭାବ, ପ୍ରକୃତରେ ସେ ଜାଗା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଏବେ ଏହି ଶିଶୁ ଉଦ୍ୟାନ ପରିସରରେ ଅନାବନା ଘାସ ଉଠି ଏହା ପୁରା ଅପରିଷ୍କାର ହୋଇପଡ଼ିଛି। ଦିନ ହେଉ କି ରାତି, ୱାଟର ଫ୍ଲୋ ହେଉଥିବା ଯନ୍ତ୍ରାଂଶ ଏବେ ଖରାପ ହୋଇପଡ଼ିଛି। ଏହାରି ଭିତରେ ଅନାବନା ଘାସ ମାଡ଼ିଯାଇ ଜଙ୍ଗଲ ସୃଷ୍ଟି ହୋଇସାରିଲାଣି। ପିଲାମାନଙ୍କ ବୁଲିବା ପାଇଁ ଉଦ୍ଦିଷ୍ଟ ଏହି ସ୍ଥାନଟି ବନ୍ଦ ଥିବାରୁ ପିଲାମାନେ ଖେଳିବାକୁ ସ୍ଥାନ ନ ପାଇ ରାସ୍ତାରେ ଖେଳୁଥିବା ପ୍ରକାଶ କରିଛନ୍ତି। ଉଦ୍ୟାନରେ ଜୀବଜନ୍ତୁ ଏବେ ବାସ କରୁଥିବାର ଶିଶୁମାନଙ୍କ ପାଇଁ ବିପଦ ପାଲଟିଛି ବୋଲି କହିଛନ୍ତି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀ। ଆମେ ନୀଳଗିରି ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ଅଶେଷ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଏହାକୁ ବନ୍ଦ କରି ଦିଆଯାଇଛି ଏବଂ ଅନ୍ୟ ସ୍ଥାନରେ ନୂତନ ସ୍ମାର୍ଟ ପାର୍କ ନିର୍ମାଣ କରାଯିବ। ସେଇଥିପାଇଁ ତ ମୁଁ ପିଲା ମନା କରୁଛି, ସେତେବେଳେ ସାର୍ଟ ଅର୍ଡ଼ର ନ ଦେଇଛନ୍ତି, ସେତେବେଳେ ଖୋଲିପାରିବିନି ଆଉ ପିଲାକୁ ଛାଡ଼ୁ ନାହିଁ, କାହିଁକିନା ସେ ସାପ ଭିତରେ ବୁଲୁଛନ୍ତି। ପିଲା ଆସୁଛନ୍ତି ନା? ପିଲା ଆସୁନାହାନ୍ତି, ମନା କରୁଛି ତାଙ୍କୁ। ନା ନା, ବର୍ତ୍ତମାନ ପିଲା ଆସୁଛନ୍ତି ନା ଇଏ ପାଇଁ? ନା ନା, ମୁଁ ଆସୁନାହାନ୍ତି, ମନା କରୁଛି, ଆସିଲି ମନା କରୁଛି, ଆସୁଛନ୍ତି କିନ୍ତୁ ମନା କରୁଛି, ମୁଁ ଯାଉନି, ଭିତରେ ଜନ୍ତୁ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେବେ ଏହି ଶିଶୁ ଉଦ୍ୟାନଟି କେଉଁ କାର୍ଯ୍ୟରେ ଲାଗୁଛି ଏବଂ ପୁଣି କେବେ ଛୋଟ ଛୋଟ ପିଲାମାନେ ଖେଳାବୁଲା କରିବାର ସୁଯୋଗ ପାଇବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।